ବନ୍ଧୁଗଣ, ନମସ୍କାର। ମୁଁ ଶ୍ରୀକାନ୍ତ କୁମାର ସେଠୀ ସ୍ୱାଗତ କରୁଛି ଏକ ନୂଆ କାର୍ଯ୍ୟକ୍ରମ। ବର୍ତ୍ତମାନ ଓଡ଼ିଶାରେ ଏକ ସଂଘର୍ଷ ଚାଲିଛି ବିଚାରଧାରା ଉପରେ ନେଇ। ଏହା ମୁଖ୍ୟତଃ ହେତୁବାଦୀ ଏବଂ ପରମ୍ପରାବାଦୀ ମଧ୍ୟରେ। ଓଡ଼ିଶାରେ ବର୍ତ୍ତମାନ ପରମ୍ପରାକୁ ନେଇ ଏବଂ କିଛି ହେତୁବାଦୀଙ୍କ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଯାଇଛି। ଆଉ ସେ ସେଇ ସଂଘର୍ଷ ବୈଚାରିକଠୁ ଆରମ୍ଭ କରି ହାତାହାତିକୁ ମଧ୍ୟ ଯାଇଛି। ତ ଆଜି ଆମେ ବୁଝିବା ଯେ ଆଇନ କାନୁନ କ'ଣ କହୁଛି ଏଇ ଆମର ବିଶ୍ୱାସକୁ ନେଇ, ଏଇ ଆମର ଧର୍ମ ଏବଂ ବା ଆମକୁ ରିଲିଜିଅନକୁ ନେଇ କ'ଣ କ'ଣ ଆଇନ କାନୁନ ରହିଛି। ତ ହେତୁବାଦୀଙ୍କ କଥା କହିବା ଅନୁଯାୟୀ, ଯାହା ଯୋଉ ପରମ୍ପରାରେ ଆମେ ପାଳନ କରୁଛୁ, ତାହା ମୁଖ୍ୟତଃ ଅନ୍ଧବିଶ୍ୱାସ ଅଟେ। ସେହିପରି ପରମ୍ପରାବାଦୀ ମାନେ କହିବାର ଯେ ତାହା ପୂର୍ବପୁରୁଷରୁ ସେମାନଙ୍କର ଧର୍ମଗତ ରୂପେ ସେମାନେ ପାଳନ କରି ଆସୁଛନ୍ତି ଆଉ ସେମାନେ ପାଳନ କରିବେ। ତ ମୁଖ୍ୟତଃ ପ୍ରତ୍ୟେକ ଜିନିଷ ଆମକୁ ଆଇନ କାନୁନରେ ହିଁ ଦେଖିବା ଦରକାର, କାରଣ ବର୍ତ୍ତମାନ ଗଣତନ୍ତ୍ରରେ ଆଇନ କାନୁନରେ ହିଁ ଚାଲେ। ତ ଆମେ ଦେଖିବା, ଯେତେବେଳେ ବିଶ୍ୱାସ କଥା ଆସେ, ଯେତେବେଳେ ଧର୍ମ କ୍ଷେତ୍ର କଥା ଆସେ, ଏହା ଆମର ଏକ ଫଣ୍ଡାମେଣ୍ଟାଲ ରାଇଟ୍, ମାନେ ଆମର ମୌଳିକ ଅଧିକାର। ତ ଆର୍ଟିକଲ 25, ଅନୁଚ୍ଛେଦ 25, 25 କହୁଛି ଯେ ଭାରତୀୟ ସମ୍ବିଧାନର ଯେ freedom to conscience and practice and propagate, ମାନେ ଜଣଙ୍କର କୌଣସି ବିଶ୍ୱାସର ନିଜକୁ ଗ୍ରହଣ କରିବା ଆଉ ସେ ବିଶ୍ୱାସରେ ତାକୁ ପ୍ରଚାର ପ୍ରସାର କରିବା ଏବଂ ସେ ସେଇଥିରେ ବିଶ୍ୱାସ କରିବା, ତାର ସମ୍ପୂର୍ଣ୍ଣ ରୂପେ ଅଧିକାର ରହିଛି ଏବଂ ଏହା ଗୋଟେ ଏକ ମୌଳିକ ଅଧିକାର। ସେଇ ବିଚାର ଉପରେ ତାର ଅନ୍ୟ ଜଣ କୌଣସି ପ୍ରଶ୍ନ କରିବାର ଅଧିକାର ମଧ୍ୟ ରହିଛି। ଭାରତୀୟ ସମାଜରେ ଏହିପରି ବହୁତ ଗୁଡ଼ିଏ ଆପଣ ଯଦି ବିଚାର ଦେଖାଯାଏ, ଗଢ଼ି ଉଠିଛି। ତ ଗୌତମ ବୁଦ୍ଧ ଦେଖନ୍ତୁ, ସେ ବୈଦିକ ବିରୋଧ କରୁଥିଲେ, ବେଦ ବିରୋଧ କରୁଥିଲେ ବା ଭାରତୀୟ ପରମ୍ପରା ସଂସ୍କୃତିକୁ ବିରୋଧ କରୁଥିଲେ। ସେହିପରି ସମ୍ବିଧାନରେ ମଧ୍ୟ ଏହା ମଧ୍ୟ ଅଧିକାର ରହିଛି ଯେ ଜଣେ ସେଇ ପରମ୍ପରାକୁ ବିରୋଧ କରିପାରେ, ତାକୁ ନାକଚ କରିପାରେ ବା ତାକୁ ନ ମାନିପାରେ। ସେହିପରି ଆମର ଆର୍ଟିକଲ 21 ରହିଛି, ଯୋଉଟାକି ଆମ ଜୀବନରେ ନିଜର ଖୋଲା ବିଚାର ସହ ଜୀବନକୁ ବଞ୍ଚିବାର ଅଧିକାର ଆମକୁ ଦେଇଛି ଏବଂ ଯାହାକୁ ଆମେ କହୁ right to life and liberty। ସେହିପରି ଆମର ଆର୍ଟିକଲ 19(1) ଆମକୁ ଯୋଉଟାକି ଫ୍ରିଡମ୍ ଅଫ ସ୍ପିଚ୍, ମାନେ ଆମକୁ ମନର ବିଚାରକୁ ବ୍ୟକ୍ତ କରିବାର ଅଧିକାର। ତ ଆମର ଯୋଉ ମନର ବିଚାର ଅଛି, ତାହା ଆମେ ଖୋଲାଖୋଲି ଭାବେ ବ୍ୟକ୍ତ କରିପାରିବା। କିନ୍ତୁ ଏସବୁ ରହିଛି ଆମର ରେଷ୍ଟ୍ରିକ୍ସନ ଟୁ ମରାଲିଟି ଆଉ ପବ୍ଲିକ ଅର୍ଡର, ମାନେ ଆମେ ଏମିତି କିଛି କହିବାନି ବା ଏମିତି କିଛି ଆଇନ ରିଲିଜିୟସ୍ ପ୍ରାକ୍ଟିସ କରିପାରିବାନି, ଯାହାକି ସମାଜରେ କୌଣସି କଳହ ସୃଷ୍ଟି କରିବ ବା ସମାଜର ଶୃଙ୍ଖଳାକୁ ବିଗାଡ଼ିବ। ତ ମୁଖ୍ୟତଃ ମୁଁ କହିବାକୁ ଚାହେଁ ଯେ ଯୋଉ ବିଶ୍ୱାସ ଅଛି, ବିଶ୍ୱାସ ସାଇଣ୍ଟିଫିକ କି ଅନସାଇଣ୍ଟିଫିକ, ମାନେ ବୈଜ୍ଞାନିକ ଯୁକ୍ତ କି ଅବୈଜ୍ଞାନିକ ଯୁକ୍ତ, ସେ ପରମ୍ପରାଗତ ହଉ, ଯାହା ବି ହଉଛି, ସେ ବିଶ୍ୱାସ ବିଶ୍ୱାସ ଅଟେ। ତ ଏହା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। ତା ଉପରେ କୌଣସି ପ୍ରଶ୍ନବାଚୀ କରିବାର କୌଣସି ଦରକାର ନୁହେଁ। ତ ପୂଜାବିଧି ଆଉ ବିଶ୍ୱାସ, ଏହା ଗୋଟେ ନିଜର ମୌଳିକ ଅଧିକାର ରହିଛି। ତ ଯେ ବିଶ୍ୱାସରେ କୌଣସି ପରମ୍ପରା ବିଶ୍ୱାସ କରୁ ବା ଜଣେ ବିଶ୍ୱାସ ନ କରୁ, ଦି ଜଣ ଯାକର ଦୁଇଟି ପକ୍ଷର ଅଧିକାର ରହିଛି। ତ କାହାକୁ ଆମେ ଠିକ ଭୁଲରେ ଏଠି ପ୍ରଶ୍ରୟ ଦେବାର ନାହିଁ। ସମସ୍ତଙ୍କର ସମାନ ଅଧିକାର ରହିଛି। ତ ସମାଜରେ ସମସ୍ତେ ସମସ୍ତଙ୍କର ଅଧିକାରକୁ ବୁଝିବା ଦରକାର ଏବଂ ନିଜକୁ ନିଜ ଆଇନ କାନୁନର ଲିମିଟେସନରେ ରହିବା ଦରକାର। ତ ଉଭୟ ପକ୍ଷରେ ସଂଘର୍ଷ ନ କରି ଆଇନ କାନୁନକୁ ବୁଝିବା ଦରକାର ଏବଂ ଜଣେ ଦୁଇ ଜଣ ବିରୋଧାଭାସ ନ ହେଇ ସାମୂହିକ ଭାବେ ସମାଜରେ ରହିବା ଦରକାର। ତ ଆଇନ କାନୁନ ଆଗରେ ଦୁଇ ଜଣ ଯାକ ସମାନ। ସେ ଅନ୍ଧବିଶ୍ୱାସ ହଉ ବା ସେ ସାଇଣ୍ଟିଫିକ ବିଶ୍ୱାସ ହଉ ବା ସେ ମ୍ୟାଥମେଟିକାଲ ବିଶ୍ୱାସ ହଉ, ଯାହା ବି ବିଶ୍ୱାସ ହଉଛି ହଉ, ବିଶ୍ୱାସ ଏକ ହିଁ ଅଟେ ଆଇନ କାନୁନ ଆଗରେ। କିନ୍ତୁ ତାହା କୌଣସି ସମାଜରେ ବିଶୃଙ୍ଖଳା ସୃଷ୍ଟି ନ କରୁଥିବ, ଏହା ହିଁ ଆଇନ କାନୁନ କହେ। ନମସ୍କାର। ଯଦି ଆପଣଙ୍କୁ ଏଇ ବିଚାର ଭଲ ଲାଗୁଛି ଆଉ ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଏବଂ ନିଜର ମତାମତ ମଧ୍ୟ ପରିପ୍ରକାଶ କରନ୍ତୁ।